ଦେଖନ୍ତୁ ସାଙ୍ଗମାନେ, ମୋର ଆଜି ସଜନା ଶାଗ ହେଇଛି, ଆଉ ନେଉଟିଆ ଶାଗ ଆଉ କଲରା ବାରିରୁ ତୋଳି ଆଣିଛି, ଟମାଟୋ ତୋଳି ଆଣିଛି। ଦେଖନ୍ତୁ, ଟମାଟୋ ଏତେ ବଡ଼ ଦେଖାହେଉଛି, କିନ୍ତୁ ତା ଭିତରେ ଦେଖ କେମିତି ହେଇଯାଉଛି। ସେଇଥିପାଇଁ ଆଜି କଞ୍ଚା ମଞ୍ଚା ସବୁ ତୋଳି ନେଇ ଆସିଛି। ଧଣିଆ ପତ୍ର ବି ହେଇଛି। ମୁଁ ନିଜ ବାରିରେ ସବୁ ଫସଲ କରିଛି ଆଉ ମୋତେ ଶାଗ ବହୁତ କରି ଖାଇବାକୁ ପସନ୍ଦ। ତେଣୁକରି ମୁଁ ଶାଗ ସେଇଥିପାଇଁ ଆଣେ। ମୁଁ ଭେରାଇଟି ପ୍ରକାର ବି ବାରି ଘରେ ମୁଁ ଶାଗ ଲଗେଇଛି। ସଜନା ପତ୍ର ଗଛ ଗୋଟେ ଛୋଟ ଡାଇ ବି ପୋତି ଦେଇଥିଲି, ସେ ବହୁତ ବଡ଼ ହେଇଗଲାଣି। ସେଠି ପୁଣି ହାତ ପାଇଲାନି। ପୁଣି ଆଗ ବର୍ଷ ଗୋଟେ ଡାଇ ଭାଙ୍ଗି ଯାଇଥିଲା, ସେ ଡାଇକି ମୁଁ ପୋତି ଦେଇଥିଲି। ପୁଣି ସେ ପାଖରେ ଶାଗ ହେଇଛି, ସେ ଶାଗ ହେଇ ଆଣି ଖାଉଛି। କାହିଁକିନା ଶାଗ ଖାଇବାକୁ ମୁଁ ବହୁତ ଭଲ ପାଏ, ଆମ ବାବୁ ବି ଭଲ ପାଆନ୍ତି, ଆମ ପରିବାର ସମସ୍ତେ ଶାଗ ଖାଇବାକୁ ଭଲ ପାଆନ୍ତି। ଆପଣମାନେ ବି ଶାଗ ଖାଆନ୍ତୁ, କାହିଁକିନା ଶାଗ ଖାଇଲେ ଭିଟାମିନ୍ ଇ ଅଛି। ଶାଗ ଖାଇବା ଦ୍ୱାରା ସମସ୍ତ, କାହିଁକିନା ଆ ଦେହରେ ସାର ମସଲା କୌଣସି କିଛି ଜିନିଷ ନାହିଁ। ଖାଇଲେ ବହୁତ ଭଲ, ଦେହ ପାଇଁ ଭଲ। ଏବେ ତ ଯେକୌଣସି ପନିପରିବା କିଣ ନା, ଦେଖିବ ସାର ଔଷଧ ସବୁ ପ୍ରକାରରେ ମିଳିବ। କିନ୍ତୁ ବାରିରେ ଯଦି ଆମେ ନିଜେ ଗୋଟେ ଗୋଟେ ଗଛ ଲଗେଇକିରି ଅଳ୍ପ ଅଳ୍ପ ସ୍ୱଳ୍ପ ହିସାବରେ ଆମେ କରିକିରି ଖାଇବା, ତାହେଲେ ବହୁତ ଭଲ ଲାଗିବ। ଆଉ ଆପଣ ବି ଏମିତି ଲଗାନ୍ତୁ। ଆଉ ଏମିତି ମୋର ଏ ଶାଗ ଦେଖିକିରି ଆପଣଙ୍କୁ କେମିତି ଲାଗୁଛି? ଶାଗ ଯଦି କିଏ ଭଲ ପାଆନ୍ତି ଖାଇବା, ନିଶ୍ଚିନ୍ତ ଭଲ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।